ଜୟ ପ୍ରଭୁ ଲକ୍ଷ୍ମୀ ନୃସିଂହ। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ବେଶ ଦର୍ଶନ କରିପାରିବେ। ଆପଣମାନେ ଆଜି ପ୍ରଭୁଙ୍କର ବେଶ ଦର୍ଶନ କରି ଆପଣଙ୍କର ମନର ସବୁ କଷ୍ଟ ଦୁଃଖକୁ ପ୍ରଭୁଙ୍କ ଆଗରେ କହିଦିଅନ୍ତୁ। ମନକୁ ହାଲକା କରିଦିଅନ୍ତୁ। ଦେଖିବେ ପ୍ରଭୁ ସବୁ ଠିକ୍ କରିଦେବେ। ଆପଣଙ୍କର ଦୁଃଖ ଦୂର ହେଇଯିବ। ପ୍ରଭୁଙ୍କ ପାଖରେ ଶରଣ ପଶି ଆପଣଙ୍କର ମନର କଥା ଜଣାଇ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଦୁନିଆ ବିଷୟରେ କିଛି ଜାଣିନି, ଆପଣଙ୍କ ପାଖରେ ଶରଣ ପଶିଛି। ଆପଣ ମୋତେ ବାଟ ଦେଖାନ୍ତୁ। ଆପଣ ମୋତେ ଠିକ୍ ବାଟରେ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଜାଣନ୍ତୁ ଅଜାଣତେ ଯଦି ମୁଁ କିଛି ଭୁଲ କରିଥିବି ପ୍ରଭୁ ତୁମର ଝିଅକୁ କ୍ଷମା କରିଦେବ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ନିରୋଗ ଆଉ ସୁସ୍ଥ ଥାଆନ୍ତୁ। ଜୟ ପ୍ରଭୁ ଲକ୍ଷ୍ମୀ ନୃସିଂହ।